ଆପଣମାନେ ତ ବହୁତ ପ୍ରକାର ମାନେ ମଞ୍ଜା ରାଇ କରିକି ଖାଇଥିବେ, କିନ୍ତୁ ଆଜି ଅଲଗା ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି ପ୍ରେସର୍ କୁକର୍ରେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନମସ୍କାର, ଜୟ ଶ୍ରୀରାମ। ମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମେ ସଜନା ଶାଗ ମଞ୍ଜା ରାଇ। ତା ପାଇଁ ଆମକୁ ଦରକାର ମଞ୍ଜା, ସାରୁ, ଆଳୁ, ଆଉ ଦରକାର ଟମାଟୋ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ ତେଲ, ଆଉ ଆମକୁ ସୋରିଷ ବଟା ଦରକାର। ସୋରିଷ ବଟାରେ ଜିରା, ସୋରିଷ, ଆମର ଧଳା ସୋରିଷ, କଳା ସୋରିଷ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ମାନେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆ ପାଇଁ ଆମକୁ ସଜନା ଶାଗ ଟିକେ ଦରକାର, ଅଳ୍ପ ଟିକେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା? ମଞ୍ଜା ଗୁଡ଼ା ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ସୂତା ଟାଇପ୍ର ବାହାରିବ। ଆପଣମାନେ କ'ଣ କରିବେ, ଗୋଟେ କାଠି ସାହାଯ୍ୟରେ ଆପଣ ତାକୁ ଗୋଟେ ଡାଇରେକ୍ସନରେ ଆପଣ ତାକୁ ବୁଲେଇବେ। ଏଗୁଡ଼ାକ ରହିଲେ ନା ଜମା ବି ଟେଷ୍ଟ ଲାଗିବନି ଖାଇବା ପାଇଁ। ମୁଁ କହୁଛି, ଆପଣ କେମିତି କ'ଣ କରୁଥିବେ, କ'ଣ ପ୍ରୋସେସ୍ରେ। ଆମ ଘରେ ଏଇ ଟାଇପ୍ର ହିଁ ପ୍ରୋସେସ୍ରେ ହୁଏ, ତ ମୁଁ ଏଇ ଟାଇପ୍ର ହିଁ ଘରେ କରେ। ଏଇ ଯେଉଁ ଷ୍ଟିଲ୍ଟା ଗୋଟେ ଥିଲା ଘରେ ଆମର ଏଇ ଟାଇପ୍ର, ମୁଁ ସେଇଥିରେ ହିଁ ଆପଣମାନଙ୍କୁ କରିକି ଦେଖାଉଛି କେଉଁ ଟାଇପ୍ର କେମିତି କ'ଣ ବୁଲେଇବେ ତାକୁ। ଦେଖନ୍ତୁ, ଏଇ ଟାଇପ୍ର ଏଇ ଯେଉଁ ସୂତା ଗୁଡ଼ା ନା, ଏଇଗୁଡ଼ା ରହିଲେ ହିଁ ଜମା ବି ଟେଷ୍ଟ ଲାଗିବନି ଖାଇବା ପାଇଁ। ଏଗୁଡ଼ା କେମିତି ଲାଗେ ପାଟିକି। ଏଇ ଟାଇପ୍ର ଦେଖନ୍ତୁ କେମିତି ବାହାରୁଛି ଏଇ ଟାଇପ୍ ନା। ଯେଉଁ ପର୍ଯ୍ୟନ୍ତ ଏଇଗୁଡ଼ା ନ ବାହାରିଛି, ଆପଣ ସେମିତି ହିଁ ବୁଲେଇକି ବାହାର କରିବେ। ଥରେ ବୁଲେଇବେ, ସେ ଲାଗିଗଲେ ମାନେ ସେଇ ଯେଉଁ କାଠିରେ ସେଗୁଡ଼ା ବାହାର କରିଦେବେ। ତାପରେ ଆଉଥରେ ପୁଣି ପୁଣି ସେକେଣ୍ଡ ଟାଇମ୍ ଆଉଥରେ ବୁଲେଇବେ, ଯେଉଁ ପର୍ଯ୍ୟନ୍ତ ସେଗୁଡ଼ା ସବୁ ନ ବାହାରିଛି। ଇଏ ଭଲ ଭାବରେ ଇଏ ବାହାରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ଏଇ ଏଇ ପ୍ରୋସେସ୍ରେ ଏମିତି କରନ୍ତୁ, ଦେଖିବେ ଭଲ ଲାଗିବ। ଇଏ ବାହାରି ଆସିଲାଣି ପାଖାପାଖି, ଆଉ ଅଳ୍ପ ଟିକେ ବୋଧେ ଥିବ କି କ'ଣ, ଅଳ୍ପ ଟିକେ ଥିବ, ବେଶୀ ନାହିଁ। ଆପଣମାନେ ବି ମାନେ କେଉଁ ଟାଇପ୍ର କ'ଣ ପ୍ରୋସେସ୍ରେ କରୁଛନ୍ତି, ମୁଁ କିନ୍ତୁ ଆଜି ପ୍ରେସର୍ କୁକର୍ରେ ଆପଣମାନଙ୍କୁ କରିକି ଦେଖେଇବି। ବହୁତ ଶୀଘ୍ର ବି ହେଇଯାଉଛି। ଆପଣମାନେ ଖୋଲାରେ କରୁଥିବେ କି କ'ଣ, ମାନେ ସିଝେଇକି କରୁଥିବେ, ମୁଁ ଅଲଗା ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ଦେଖେଇବି। ମୁଁ ଭଲ ଭାବରେ ଗୋଟେ ଧୋଇ ନେଇଛି ମଞ୍ଜା ଗୁଡ଼ାକ। ଆଉ ଏଠି ଆମର ସାରୁ, ଆଳୁ ନେଇଛି। ଏଠି ଆପଣ ଚାହିଁଲେ ବଢ଼ି ବି ନେଇପାରିବେ। ବଢ଼ି ମୋର ସରିଯାଇଥିଲା, ମୁଁ ବଢ଼ି ପକେଇନି। ଗ୍ୟାସ୍ ଅନ୍ କରିଦେଲି ମୁଁ। ଏବେ ତେଲ ପକାଇବା, 1.5 ଚାମଚ ପାଖାପାଖି ତେଲ ପକାଇ ନେବା ଆମେ। ଏଠି ତେଲ ତାତିଗଲାଣି। ଆମେ ଏବେ କ'ଣ କରିବା? ସୋରିଷ ଆଉ ଜିରାକୁ ଯେଉଁ ନେଇଥିଲେ, ଅଧା ଚାମଚ ପକାଇଦେବା ସୋରିଷ ଆଉ ଅଧା ଚାମଚ ପକାଇଦେବା ଜିରା। ଇଏ ହେଇ ଆସିଲେ ପିଆଜ ମୁଁ ଏଠି ପକେଇନି। ପିଆଜଟା କାହିଁକିନା ମୁଁ ବାଟି ନେଇଥିଲି, ମୁଁ ପିଆଜ ପକେଇନି। ଆପଣମାନେ ଚାହିଁଲେ ଯେ ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ପିଆଜ ପକାଏନି। ମୁଁ ପିଆଜ ତା ଦେହରେ ଏକା ସାଙ୍ଗରେ ବାଟି ନିଏ ସବୁ। ଏବେ କ'ଣ କରିବା? ସାରୁ ଆଳୁ ଯେଉଁ କାଟି ନେଇଥିଲି, ମୁଁ ତାକୁ ପକାଇ ନେବି ଏବେ ସାରୁ ଆଳୁ। ଆଉ ଆପଣମାନଙ୍କୁ ମୁଁ କ୍ୱାଣ୍ଟିଟି କ'ଣ କହିନି କାହିଁକି ନା ଜଣେ ଏସ୍ ଏଚ୍ ଜି ଗ୍ରୁପ୍ର ମା ଆସିଥିଲେ। ସେ ମୋତେ କହିଲେ, "ଦିଦି, ଆଉ ଆମ ଗଛରେ ମଞ୍ଜା ହେଇଛି, ଆପଣ ଖାଇବେ କି?" ମୁଁ କହିଲି, "ହଉ, ଆଣ, ଖାଇବା।" ଯେହେତୁ ମଞ୍ଜାଟା ଦେହ ପାଇଁ ଭଲ, ଖାଇବା ନିହାତି ଦରକାର। ସବୁଦିନ ତ ଆମେ ମଞ୍ଜା ଖାଉନେ, ମଝିରେ ମଝିରେ ଖାଇବା ଦରକାର। ତ ସେ ସାଙ୍ଗେ ସାଙ୍ଗେ ଗଛରୁ କାଟିକି ଆଣିଥିଲେ, ମୋତେ ଦେଲେ। ତ ସେଥିପାଇଁ ମୁଁ ସେ କ୍ୱାଣ୍ଟିଟି ଜାଣିପାରୁନି କେତେ କ'ଣ। ତ ସେଥିପାଇଁ ମୁଁ ହାତରେ ମାପିକି ନେଇଛି, ଆପଣମାନଙ୍କୁ କହିବି। ସେଇଟା ପାଖାପାଖି 5 ମୁଠା ଖଣ୍ଡେ ହେବ, ମାନେ ମଞ୍ଜା ମାପିକି ନେଇଛି ମୁଁ। ତ ଆପଣ ସେଇ ଅନୁସାରେ ହିଁ କରିବେ, କାହିଁକିନା ମୁଁ ତ ମାନେ ଜାଣିନି ନା। କିଣିକି ତ ଆଣିଥିଲେ ହିଁ ଜାଣିଥାନ୍ତି କେତେ କ'ଣ, ସେଇଟା କେତେ ୱେଟ୍ କ'ଣ, ସେଟା ଓଜନ କେତେ କ'ଣ ଅଛି, ସେ ମୁଁ ତ ଜାଣିନି। ତ ଆପଣ ମୁଁ ଏଇ ଏଇ ମାନେ ହିସାବରେ ହିଁ ଆପଣମାନଙ୍କୁ କହୁଛି, ତ ଆପଣ ଏମିତି ହିଁ କରନ୍ତୁ। ତ ଦେଖନ୍ତୁ, ଏବେ ସବୁଗୁଡ଼ା ମୁଁ ପକାଇ ନେଇଛି। ତାକୁ ମାନେ ଭଲ ଭାବରେ କଷି ନେଲେ ତାକୁ ପକେଇକି, ଏବେ ହଳଦୀ, ଲଙ୍କାଗୁଣ୍ଡ ପକେଇ ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବା ତାକୁ। ଆଉ ସ୍ୱାଦ ଅନୁସାରେ ଲୁଣଟା ଦେଖେଇ ନଥିଲି ଆପଣଙ୍କୁ, ଲୁଣଟା ବି ପକେଇ ନେବେ। ତାକୁ ଭଲ ଭାବରେ ନା କ'ଣ କରିବା, ଲୁଣ ହଳଦୀ ଯେଉଁ ପକେଇଥିଲେ, ତାକୁ ଭଲ ଭାବରେ ତାକୁ ଘାଣ୍ଟି ନେବା ତାକୁ। ଇଏ କ'ଣ କରିବ, ଏ ଅଳ୍ପ ଟିକେ ପାଣି ବାହାରିବ, କାହିଁକିନା ଆମେ ତ ପାଣି ସବୁ ନିଗାଡ଼ି ନେଇଥିଲେ ସବୁ। କାହିଁକିନା ଆଉ ଅଳ୍ପ ଟିକେ ଟିକେ କାଳେ ପାଣି ବାହାରିବ। ତ ତାକୁ ଭଲ ଭାବରେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବରେ ହଳଦୀ, ସେ ଯେଉଁ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଥିଲେ, ତାକୁ ଭଲ ଭାବରେ କଷି ନେବା ତାକୁ ଟିକେ। ତାପରେ ଦେଖନ୍ତୁ, ଏବେ ଯେଉଁ ଟମାଟୋ ମୁଁ 2ଟା ନେଇଥିଲି, ବଡ଼ ବଡ଼ ସାଇଜ୍ର ଟମାଟୋ 2ଟା ନେଇଥିଲି, ପକେଇକି ତାକୁ ଭଲ ଭାବରେ ପୁଣି କଷି ନେବା ତାକୁ। ଆଉ ପାଣି ଟିକେ ମରି ଆସିଲେ ଆମେ ତାକୁ ସୋରିଷ ବଟାକୁ ପକାଇବା ତାକୁ। ଏବେ କ'ଣ କରିବା? ତାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣମାନେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଘରେ କରନ୍ତୁ। ପ୍ରେସରରେ 2ଟା ହୁଇସିଲ୍ରେ ଶୀଘ୍ର ହେଇଯାଉଛି, ଗୋଟେ ମିଡ଼ିୟମ୍ ଆଉ ଗୋଟେ ହାଇରେ। ଖୋଲାରେ ପ୍ରାୟ ସବୁ କରନ୍ତି, କିନ୍ତୁ ମୁଁ ଜମା ବି ଖୋଲାରେ କରେନି। ଖୋଲାରେ କଲେ ବହୁତ ଟାଇମ୍ ବି ଲାଗେ, ଆଉ ମୋତେ ଏଇ ପ୍ରୋସେସ୍ରେ ମୁଁ କଲେ ବହୁତ ଶୀଘ୍ର ବି ହେଇଯାଏ, ଟେଷ୍ଟ ବି ଲାଗେ। କୁହନ୍ତି କ'ଣ କଷା ଭଳିଆ ଲାଗିବ, ବିଲକୁଲ ବି କଷା ଲାଗେନି ଟୋଟାଲି। କାହିଁ ଆମେ ତ ଘରେ କରିକି ଖାଉଛୁ, ଆପଣମାନେ ବି ଘରେ କରିକି ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ଇଏ ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଆକୁ ଆମେ କଷି ନେବା ତାକୁ ଭଲ ଭାବରେ। ଜଷ୍ଟ ଅଳ୍ପ ଟିକେ ପାଣି ଥିଲେ ବି ଚଳିବ, କାହିଁକିନା ଆମେ ତାକୁ ସୋରିଷ ବଟା ପକେଇ ପୁଣି କଷିବା ତାକୁ। ଇଏ ଏବେ ହେଇ ଆସିଲାଣି। ଆପଣ ଯେତିକି ମାନେ ଛୋଟ ଛୋଟ କରିକି ମାନେ କାଟିବେ ମଞ୍ଜାଟାକୁ, ଆଉ ତାଠୁ ଟିକେ ବଡ଼ ସାଇଜ୍ କରିକି ଆମର ଆଳୁ ଆଉ ସାରୁକୁ ପକାଇବେ। ସାରୁଟା ନିହାତି ପକାଇବେ, ଯେମିତି ହେଲେ ବି ସାରୁଟା ପକାଇଲେ ହିଁ ଟେଷ୍ଟ ଲାଗିବ। ସାରୁ ନ ପକାଇଲେ ଜମା ବି ଯେମିତି ଲାଗିବା କଥା, ମାନେ ମଞ୍ଜା ରାଇଟା ନା, ଜମା ବି ଭଲ ଲାଗିବନି। ଆଉ ସଜନା ଶାଗଟା ତ ତା ଦେହରେ ପକାଇଲେ ଆହୁରି ତା ମାନେ ଟେଷ୍ଟ ଆହୁରି ଦୁଇଗୁଣା ପୁରା ଲାଗେ, ପୁରା ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି, ପାଣି ପାଖାପାଖି ମରି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ଥିବ। ତାକୁ କ'ଣ କରିବା ବର୍ତ୍ତମାନ? ଏବେ ସୋରିଷ ବଟାକୁ ପକାଇ ନେବା। ଏବେ ଚିନିଟା ଆଡ଼୍ କରିବା। ଚିନିଟା ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖିବେ, ପ୍ରାୟ ମୋର ଯେତିକି ବି ସୋରିଷ ବଟା ଆଇଟମ୍ କରିଛି, ମୁଁ ଚିନିଟା ନିହାତି ପକାଏ। ଚିନି ପକାଇ ନେଇଛି ଅଳ୍ପ ଟିକେ। ଅଳ୍ପ ଟିକେ ପକାଇବେ ତା ଟେଷ୍ଟ ପାଇଁ ଟିକେ, ବେଶୀ ପକାଇବା କିଛି ଦରକାର ନାହିଁ। ଏଠି କ'ଣ କରିଛି, ଯେଉଁ ବାଟିଥିଲେ ଆମେ ଯେଉଁ, ସେଗୁଡ଼ା ସବୁ ଆମେ ପକାଇ ନେବା ସବୁ। ଧଳା ସୋରିଷ 2 ଚାମଚ, କଳା ସୋରିଷ 3 ଚାମଚ ମୁଁ ପକାଇଛି ଏଠି। ସୋରିଷ ବଟା ବି କମିଗଲେ ବି ଆପଣମାନଙ୍କୁ କହୁଛି, ଟେଷ୍ଟ ଲାଗିବନି ଟୋଟାଲି। ମାନେ ଏଇ ଯେଉଁ ଆମର ବେସର ବଟା ଯେତିକି ଯେଉଁ କରୁଛେ ଆମେ ଯେଉଁ ମଞ୍ଜାକୁ, ଜମା ବି ଟେଷ୍ଟ ଲାଗିବନି। ସୋରିଷ ବଟା ଆମର ଯେତିକି ପକାଇବା ଦରକାର, ନିହାତି ପକାଇବା। 5 ମୁଠା ମୁଁ ଏଠି ଆପଣମାନଙ୍କୁ କହିଛି, 5 ମୁଠା ଆମର ମଞ୍ଜାକୁ ଏତିକି କ୍ୱାଣ୍ଟିଟିର ମୁଁ ପକାଇଛି ପାଖାପାଖି। ଜମା କଞ୍ଜୁସି କରିବେନି ସୋରିଷ ବଟାକୁ ପକାଇବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆମେ କଷି ନେବାକୁ ତାକୁ, ଟିକେ ହାଇ ଫ୍ଲେମ୍ରେ ରଖିବାକୁ, ଲୋରେ ନୁହଁ, ଲୋରେ ନୁହଁ କି ମିଡ଼ିୟମ୍ରେ ନୁହଁ, ହାଇରେ। ଏ ପାଖାପାଖି ଦେଖନ୍ତୁ, ପାଣି ମରି ଆସିଲାଣି, ମରିଗଲାଣି, ପୁରା ଶୁଖି ଆସିଲାଣି ଟିକେ। ଏଇଠି ପାଖାପାଖି ଶୁଖିଗଲାଣି ଏଇଠି। ହଁ, ଏବେ ଆମେ କ'ଣ କରିବା? ପାଣି ଆମେ, ମୁଁ 2 ଗ୍ଲାସ୍ ପାଣି ଏଇଠି ବ୍ୟବହାର କରିଛି, 2 ଗ୍ଲାସ୍। ଆମ ଏଠିରେ ତ ଆପଣ ଜାଣିଛନ୍ତି, ପ୍ରେସର କୁକରରେ ପାଣି ବେଶୀ ମାନେ ମରିବନି। ପାଣି ଯେତିକି ଆମେ ଦେଇଥିବା, ସେତିକି ସେ ରହିବ। ତ ଆମେ ବେଶୀ ଏଠି ପାଣି ଦେବାନି, ନହେଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ଯେତିକି ଇଏ ବେଶୀ ପାଣିଆ ହେଲେ ବି ଭଲ ଲାଗିବନି ଖାଇବା ପାଇଁ। ଆପଣ ଆକୁ ଗରମ ଭାତରେ ବି ଖାଇପାରିବେ, ବହୁତ ହି ଭଲ ଲାଗେ। ଗରମ ଭାତ, ଡାଲି ଆଉ ପୁରା ଜୁକଜୁକିଆ ହେଇଥିବ ରାଇଟା, ଓହ କି ଟେଷ୍ଟ, ବଢ଼ିଆ ଲାଗେ। ମୁଁ ତ ଏଇ ଟାଇପ୍ର ଘରେ କରିକି ଖାଏ। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ତ ବଢ଼ିଆ ହିଁ ହେଉଛି। ମୋତେ ସୋରିଷ ବଟା ବହୁତ ହିଁ ଭଲ ଲାଗେ। ଦେଶୀ ଆଇଟମ୍ ଆଜିକାଲି ସମସ୍ତେ ଭୁଲିଗଲେଣି। ଦେଶୀ ଆଇଟମ୍ ଯେତିକି ଆମର ମାନେ ଆମର ଓଡ଼ିଶା ଭିତରେ ଯେତିକି ଆମର ଆଇଟମ୍ ଅଛି ନା, ଆଉ କେଉଁଠି ବି ସେମିତି ନଥିବ। ପ୍ରାୟ ମୁଁ ଦେଖୁଛି, ସବୁ ଫାଷ୍ଟଫୁଡ଼୍ ଆଇଟମ୍ ଗୁଡ଼ା ଖାଉଛନ୍ତି, ଦେଶୀ ଆଇଟମ୍କୁ ଆଉ କେହି ମନ ରଖୁନାହାନ୍ତି, ମନ ପକାଉନାହାନ୍ତି। ତ ଦେଶୀ ଆଇଟମ୍ କରିକି ମଝିରେ ମଝିରେ ଖାଇବା ଦରକାର। ମୁଁ ତ ପ୍ରାୟ ସମୟ କରିକି ଖାଏ, ମୋତେ ବହୁତ ହି ଭଲ ଲାଗେ। ମସଲା ମସଲି ଆଇଟମ୍ ବେଶୀ ଖାଇବା ଅପେକ୍ଷା ଏମିତି ଦେଶୀ ଆଇଟମ୍ କରିକି ଖାଇବା। ଏ ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି, ଫୁଟିଗଲାଣି। ଏବେ ତାକୁ ମାନେ ହେଇନି, ମାନେ ହେଇନି, ବାକି ଫୁଟି ଆସିଲାଣି ଯେତିକି ଆମର ଫୁଟିବା ଦରକାର। ଫୁଟିଗଲା ପରେ ଆମେ କ'ଣ କରିବା? କଭରଟା ଦେଇଦେବା। ଏବେ ଆମର ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗୋଟେ ମାନେ ଆମେ ପ୍ରଥମେ ରଖିବା ମିଡ଼ିୟମରେ, ଆଉ ଗୋଟେ ହାଇରେ। ଏ ପାଖାପାଖି ମୋର ଦୁଇଟା ହୁଇସିଲ୍ ହେଇଗଲାଣି। ଏବେ କ'ଣ କରିବା ଆମେ ତାକୁ? ହୁଇସିଲ୍ ଗଲା ପରେ ତାକୁ ଆମେ କାଢ଼ି ନେବା। ତାକୁ ଏବେ କାଢ଼ି ନେଲି। ଦେଖନ୍ତୁ, ପାଣି ଯେତିକି ଦେଇଥିଲି ସେ ସେମିତି ଅଛି, ପାଣି ବେଶୀ ମରିନି। କ'ଣ କରିବା? ଯେଉଁ ଶାଗଟା ମୁଁ ରଖିଥିଲି, ସଜନା ଶାଗ, ସଜନା ଶାଗକୁ ଆଧରେ ପକାଇବା। ସେ ପକାଇଲା ପରେ ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇ ନେବା। ବଢ଼ିଆ ସେ ଦେଖିବେ ତା କଲର୍, ଓ କେତେ ସୁନ୍ଦର ଦେଖାଯାଉଛି, ଆଉ ବଢ଼ିଆ ଟେଷ୍ଟ, ବାସ୍ନା ବି କେତେ ବଢ଼ିଆ। ମୁଁ ତ ଖାଇଲି, ବହୁତ ହି ଟେଷ୍ଟ ଲାଗିଲା। ମା ବି ଖାଇଲା, ଭଲ ଲାଗିଲା କହିଲା। ଆଉ ଜଣେ ଭାଇ ବି ଆସିଥିଲେ, କହିଲେ ବହୁତ ହି ବଢ଼ିଆ ହେଇଛି ପୁରା, ବହୁତ ପୁରା ମାନେ କହିଲେ ଆଉ ଗାଁରେ ଯେମିତି ଖାଇଲା ଭଳିଆ ମୋତେ ଲାଗିଲା, ଗାଁ ଗହଳିରେ। ମୁଁ କହିଲି ହଉ ହଉ, ବଢ଼ିଆ ହେଲା, ଆଉ କ'ଣ, ମୁଁ କରିବା ପରିଶ୍ରମ ମୂଲ୍ୟ ମୋର ରହିଗଲା। ତାହେଲେ ଦେଖନ୍ତୁ, ମା ବି କହିଲା ବହୁତ ହି ଟେଷ୍ଟ ହେଇଛି। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା ଆମେ? ଯେଉଁ ଶାଗ ରଖିଥିଲେ, ସେ ଶାଗ ଗୁଡ଼ାକୁ ଆଧରେ ପକାଇ ନେବା। ସାରୁଟା ପଡ଼ିଛି ନା, ତା ଆହୁରି ଟେଷ୍ଟ, ଫ୍ଲେଭର, ମାନେ ତା ଆହୁରି ତାର ଦୁଇ ଗୁଣା ବାହାରି ଯାଉଛି ତା ଯେଉଁ ସାରୁଟା ପଡ଼ିଛି। ସାରୁ ଯଦି ନ ପକାଇବେ, ଜମା ବି ମୁଁ ଜାଣିବାରେ ଟେଷ୍ଟ ଲାଗେ ନାହିଁ। ସାରୁଟା ନିହାତି ପକାଇବେ ଆପଣ, ଅଳ୍ପ ଟିକେ ହଉ, ଯେତିକି ଅଛି ପକାଇବେ, କିନ୍ତୁ ସାରୁଟା ପକାଇବେ ଯେମିତି ହେଲେ ବି। ଏ ଫୁଟିଗଲାଣି। ଏବେ କ'ଣ କରିବା ବର୍ତ୍ତମାନ? ଆମେ ଶାଗଟାକୁ ପକାଇ ନେବା। ଆପଣ ସାଙ୍ଗେ ସାଙ୍ଗେ ମାନେ କଭରଟା କାଢ଼ିକି ପକାଇ ନେବେ। ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଛିଣ୍ଡେଇ ନଥିଲି ଶାଗ ଗୁଡ଼ାକ। ତାକୁ ବାଛି ନଥିଲି ଭଲ ଭାବରେ କହିକି, ତାକୁ ବାଛିକି, ତାକୁ ଧୋଇକି ପକେଇ ନେଲି ହେଇଠି। ଭଲ ଭାବରେ ତାକୁ ମାନେ ଛିଡ଼େଇ ନଥିଲି ତ, ସେଥିପାଇଁ ଆଉ ଟିକେ ଛିଡ଼େଇଲି। କହିଲେ ଲେଟ୍ ହେଲା। ଆପଣ ସାଙ୍ଗେ ସାଙ୍ଗେ କଭରଟା କାଢ଼ିକି ସାଙ୍ଗେ ସାଙ୍ଗେ ଶାଗ ପକେଇ ନେବେ, ଲେଟ୍ କରିବେନି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା ଏବେ ମାନେ ଫୁଟିବା ପାଇଁ। ଇଏ ପାଖାପାଖି ରେଡ଼ି ଆମର ହେଇଗଲାଣି। ଏବେ କ'ଣ କରିବା? ଆମେ ତାକୁ ଗୋଟେ ବାଉଲକୁ ଆମେ ତାକୁ କାଢ଼ି ନେବା। ଏବେ ଗରମା ଗରମ ଭାତକୁ ଆଉ ଟିକେ ଡାଲି, ହରଡ଼ ଡାଲି ହଉ, ମୁଗ ଡାଲି ହଉ। ଆପଣ ମୁଗ ଡାଲି ବି କରନ୍ତୁ, ଦେଖିବେ ମୁଗ ଡାଲି ତ ପକେଇଲେ ଆହୁରି ଟେଷ୍ଟ ଲାଗିବ। ମୁଗ ଡାଲି କରନ୍ତୁ, ଗରମ ଭାତ ଆଉ ରାଇ, ଓ ପୁରା ଗାଁର ସ୍ୱାଦ ହିଁ ଆପଣଙ୍କୁ ଲାଗିବ, ବାହାରିବ, ମାନେ ଗାଁରେ ବସିକି ଖାଇଲା ଭଳିଆ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତାକୁ କ'ଣ କରିବି? ମାଆକୁ ତାକୁ ଦେବି। ମା' ରେଡ଼ି ହେଇଗଲାଣି ଖାଇବା ପାଇଁ। ଝିଅକୁ ବି ଭୋକ ହେଲାଣି ଖାଇବା ପାଇଁ। ତାକୁ ମୁଁ ଏଥର ଦେଇଦେବି ଖାଇବା ପାଇଁ। ତରବର ହେଲାଣି ଖାଇବା ପାଇଁ। କେତେ ସୁନ୍ଦର ଦେଖାହେଉଛି ନା? କେତେ ଟେଷ୍ଟ ବି ଲାଗୁଛି। ଆପଣମାନେ ଘରେ ଥରେ କରିକି ଖାଆନ୍ତୁ, ଦେଖିବେ ବାର ବାର କରିକି ଆପଣ ଏମିତି ଖାଇବେ। ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ମଞ୍ଜା ରାଇ। ରହୁଛି, ଜୟ ଶ୍ରୀରାମ।